ବିରଞ୍ଚିଙ୍କ ବଦାନ୍ୟତା, ଅସହାୟ ଓ ପଶୁପକ୍ଷୀଙ୍କ ସହ ପାଲଟିଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ବିରଞ୍ଚି ନାରାୟଣ ପଲାଇ। ପ୍ରତିଦିନ ସକାଳ ହେଲା ମାତ୍ରେ ସେ ସାଇକେଲ ଖଣ୍ଡେ ଧରି ଘରୁ ବାହାରି ଯାଆନ୍ତି। ସାତପଡ଼ାରୁ ଗୋରୁଆଳ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଦିନ କାଟୁଥିବା ଲୋକଙ୍କ ପାଖରେ ପହଞ୍ଚିଥାନ୍ତି ବିରଞ୍ଚି। ରାସ୍ତା କଡ଼ରେ ଯାହାକୁ ଦେଖନ୍ତି ତାଙ୍କୁ ପାଖକୁ ଡାକି ଆଣି ହାତରେ ସାନିଟାଇଜର ଦେଇ ଶୁଖିଲା ଖାଦ୍ୟ ସହ ପୋଷାକ ମଧ୍ୟ ବାଣ୍ଟିଥାନ୍ତି। ବିଶେଷ କରି ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଲୋକଙ୍କୁ ଖାଇବା ବାଣ୍ଟୁଛନ୍ତି ବିରଞ୍ଚି। ସେ କେବଳ ଯେ ଅସହାୟଙ୍କ ସହ ତାହା ନୁହେଁ, ବରଂ ପଶୁପକ୍ଷୀଙ୍କୁ ମଧ୍ୟ ସେ ଖାଇବାକୁ ଦେଇଥାନ୍ତି। ପ୍ରଥମତଃ ଭାବି ଭଗବାନଙ୍କର ସେବା କରୁଛି, ଦ୍ୱିତୀୟତଃ ଲକଡାଉନରେ ଯେଉଁ ନିରୀହ ଅସହାୟ ବୃଦ୍ଧ ଏବଂ ପାଗଳ କିଛି ବାୟାଣୀ ଯାହା ବି ନଜରରେ ରହୁଛି ସମସ୍ତଙ୍କୁ ମୁଁ ଭାବିଥିଲି କିପରି ଖାଇବେ କ'ଣ, ସେପରି ଦୋକାନ ବଜାର ସବୁ ବନ୍ଦ, ସେ ଚିନ୍ତା କରି ମୁଁ ତାଙ୍କୁ 31 ଏପ୍ରିଲ 1 ତାରିଖରୁ ଖାଇବା ଦେଉଛି। ପ୍ରାଥମିକ ଭାବେ ବିରଞ୍ଚି ନିଜର ଅର୍ଥ ବିନିଯୋଗ କରି ଆରମ୍ଭ କରିଥିଲେ ଏହି ମହତ କାର୍ଯ୍ୟ। ପରେ ଏଭଳି ସମାଜ ସେବାକୁ ଦେଖି ବ୍ରହ୍ମଗିରି ଲାୟନ୍ସ କ୍ଲବ ଏବଂ ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସହଯୋଗ ମିଳୁଛି। ବିରଞ୍ଚିଙ୍କର ଏଭଳି କାର୍ଯ୍ୟକୁ ନେଇ ବେଶ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। କରୋନା ହେଲାଠୁ ବିଗତ ଦିନରୁ ସିଏ ତାଙ୍କର ଡ୍ରେସ୍, ପରିଚୟ ପତ୍ର ଆଉ ଖାଦ୍ୟ ଆଉ ଗାଈ ଗୋରୁ ପଶୁପକ୍ଷୀ ବାୟା ବାୟାଣୀ ସମସ୍ତଙ୍କୁ ସିଏ ସେବା ଯୋଗାଉଛନ୍ତି ପ୍ରତିଦିନ, ଯାହାକି ଫଳରେ ସେମାନେ ଖାଇବାକୁ ପାଉନାହାନ୍ତି, ତାଙ୍କୁ କେହି ଦେଉନାହାନ୍ତି। ସେ ଯାହା ହଉ ଜଣେ ବ୍ରହ୍ମଗିରିର ଅଞ୍ଚଳର ହେଇଥିବାରୁ ସିଏ ଖାଦ୍ୟ ଯୋଗାଉଛନ୍ତି, ହେଇ ଧନ୍ୟବାଦ ଦେବାକୁ ଚାହୁଁଛି ମୁଁ। ଏଇ କାର୍ଯ୍ୟକୁ ନେଇ ଏବଂ ଭାରି ଖୁସି, ଏବଂ ଏଇ ଯେଉଁ ବାୟା ବାୟାଣୀମାନଙ୍କ ଭାରି ଧର୍ମର କାର୍ଯ୍ୟ ଏଇଟା, ଆଉ ଏଇ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏଇ ଭାଇର କେମିତି ଏହାର ଆଗକୁ ଆଉ ଉନ୍ନତି କରିବ, ସରକାର ତାଙ୍କୁ କେମିତି ସାହାଯ୍ୟ କରିବେ, କେମିତି ଇଏ ସେମିତି କାର୍ଯ୍ୟ ତାଙ୍କର ଜାରି ରହିବ, ଏଗୁଡ଼ାକ କଲେ ମୁଁ ଭାରି ଖୁସି ହେବି। ଗରିବର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଅସହାୟରେ ଯିଏ ହିଁ ସାହାଯ୍ୟ ହାତ ବଢ଼ାଇଥାଏ ତାକୁ ହିଁ ପ୍ରକୃତ ବନ୍ଧୁ କୁହାଯାଏ। ଯାହାକି ଜ୍ୱଳନ୍ତ ଉଦାହରଣ ଆମ ପାଖରେ ଅଛନ୍ତି, ଯିଏକି ବ୍ରହ୍ମଗିରି ଅଞ୍ଚଳର ବେଶ ପରିଚିତ ଲାଭ କରିସାରିଲେଣି ବିରଞ୍ଚି ନାରାୟଣ। ମହାମାରୀ କରୋନା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ଥିବାବେଳେ ଯେଉଁମାନେ ଅସହାୟ ନିରୀହ ଲୋକ ଖାଇବା ପାଇଁ ଏବେ ବି ହାହାକାର ହେଉଛନ୍ତି, ସେଥିପାଇଁ ନିଜର ପକେଟ୍ ଖର୍ଚ୍ଚରୁ ନିଜେ ମଧ୍ୟ ରାସ୍ତା କରେ ବୁଲୁଥିବା ଅନେକ କିଛି ଗରିବ ନିରୀହ ଲୋକମାନଙ୍କୁ ଖାଦ୍ୟ ସହ ବସ୍ତ୍ର ପରିଧାନ କରୁଛନ୍ତି। ଏହାକୁ ନେଇକି ସେ ବ୍ରହ୍ମଗିରି ଅଞ୍ଚଳରେ ବେଶ ପରିଚୟ ଲାଭ ସୃଷ୍ଟି କରିସାରିଲେଣି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଦର୍ଗଜଡ଼ିନ୍।